ନିଜ ମୁଖବନ୍ଧରେ ବାରମ୍ବାର ଅହିଂସାର କଥା କହି ଆସିଛି ବିଜେଡି। ତେବେ ବିଜେଡି ସାଂସଦ ସସ୍ମିତ ପାତ୍ର ଅହିଂସାକୁ ନେଇ ସଂସଦରେ ଦେଇଥିବା ବୟାନ ଉପରେ ଥରେ ନଜର ପକାନ୍ତୁ। I rise to seek the inclusion of ahimsa, non-violence, in the preamble of the Indian Constitution. Ahimsa or non-violence has been one of the core values of India, which won its independence on its merits. When Indian freedom struggle and Mahatma Gandhi are remembered, the value and ideals of ahimsa reverberates in the minds and hearts of people across the world and is known as the true cherished gift of India to the world. ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଅଭୟ ବାରିକ ବରିଷ୍ଠ ବିଜେପି ନେତା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ବାରିକ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ଜଣେ କୃଷି ମନ୍ତ୍ରୀ, ଯିଏ ଲୋକଙ୍କ ସୁବିଧା ଅସୁବିଧା ବୁଝିବା କଥା, ଯିଏ ଲୋକମାନଙ୍କ ଭୋଟ୍ ବଳରେ ଆଜି ବଳିଆନ ହୋଇଛନ୍ତି, କ୍ଷମତାରେ ଅଛନ୍ତି, ସିଏ ଯେତେବେଳେ ଏଭଳି ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି ଜଣେ ମହିଳାଙ୍କ ପ୍ରତି, ଯିଏ ଅସହାୟ ମହିଳା ଏବଂ ନିଜ ପୁଅକୁ ନେଇକି ଗୁହାରି କରିବା ପାଇଁ ଯାଇଛନ୍ତି, କଥାକୁ କେମିତି ଦେଖିବା ଆମେ? ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବାକୁ ଚାହେଁ ଯେ କି ଦୀର୍ଘ 33 ବର୍ଷ ଶାସନ କରିଛନ୍ତି ଏବଂ ଏବେ ଅଛନ୍ତି ନବୀନ ସରକାରର, ଯେ ଓଡ଼ିଶା ସରକାରର ଜଣେ ପାୱାରଫୁଲ ମିନିଷ୍ଟର, ଜଣେ ଟାଣୁଆ ମନ୍ତ୍ରୀ, ତାଙ୍କର କାର୍ଯ୍ୟାଳୟକୁ ଯାଇଥିଲେ ଯେ କି ଆମର ଦୁରୁସିଆ ପଞ୍ଚାୟତର ଜଣେ ମହିଳା, ଏବଂ ସେ ଗୁହାରି କରିବାକୁ ଯାଇଥିଲେ କାହିଁକିନା ଦୀର୍ଘ 33 ବର୍ଷର ତାଙ୍କୁ ସେ ଭୋଟ୍ ଦେଉଛନ୍ତି ଏବଂ ସେଇ ଅଧିକାର ସେ ତାଙ୍କୁ ଯାଇଥିଲେ ତାଙ୍କ ଗୁହାରି ଜଣାଇବାକୁ। ଏବଂ ପୂର୍ବରୁ ମନ୍ତ୍ରୀ ରାଜା ସ୍ୱାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ପୁଅ ଜଣେ ସେ କମ୍ପାନୀରେ ଚାକିରି କରୁଥିଲେ ଏବଂ ତାଙ୍କର ଦେହାନ୍ତ ହୋଇଯାଇଥିଲା, ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ଯେ ମୁଁ ତମ ସାନ ପୁଅକୁ ରଖେଇ ଦେବା ପାଇଁ ସେ ଗୁହାରି ଜଣାଇବାକୁ ଯାଇଥିଲେ। କିନ୍ତୁ ମା ଜଣେ ଗୁହାରି କରିବା ସମୟରେ ଜଣେ ପୁଅଙ୍କ ସାମ୍ନାରେ ତାଙ୍କ ନିଜ ପୁଅ ସେଠି ଠିଆ ହେଇଛନ୍ତି, ଯୋଉଟାକି ନିଜେ ମନ୍ତ୍ରୀ ରାଜା ସ୍ୱାଇଁ ସେ ମାଆକୁ ଯୋଉଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି ଏବଂ ବେକୁଆ କଣ୍ଟିଆ ମାରିବା ପାଇଁ ନିଜେ ନିର୍ଦ୍ଦେଶ ଦେଉଛନ୍ତି, ଏଇଠି ମୁଁ କହିବାକୁ ଚାହେଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି 4.5 କୋଟି ଜନତା ହଉଛନ୍ତି ମୋର, ଏ 4.5 କୋଟି ଜନତା ମଧ୍ୟରୁ ଏ ଯୋଉ ମହିଳା ଅଛନ୍ତି, ଏ ଯୋଉ ତାଙ୍କ ପୁଅ ଅଛନ୍ତି, ସେ 4.5 କୋଟି ଭିତରେ ଆସୁନାହାନ୍ତି କି? ସେ 4.5 କୋଟି ଭିତରେ ଯେ ସଦସ୍ୟ ନୁହନ୍ତି କି? ମୁଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ। ଏବଂ ଦ୍ୱିତୀୟତଃ ସବୁବେଳେ କହୁଛନ୍ତି ଯେ ସମ୍ବିଧାନର ଅଧିକାର ଅଛି, ଅହିଂସା ଅଧିକାର, କିନ୍ତୁ ଏଠି ବାସ୍ତବରେ ସେ ଖାଲି କଥାରେ କହୁଛନ୍ତି କିନ୍ତୁ କାମରେ ତା କରୁନାହାନ୍ତି। ଅଭୟ ବାବୁ, ଆମେ କହିବା କି ଇଏ ଯୋଉ 24 ବର୍ଷ ଧରି ସ୍ଥିର ସରକାର ରହିଛି, ଇଏ ତାର ଗର୍ବର ପ୍ରତିଫଳନ, ଯେହେତୁ କ୍ଷମତା ଲୋକମାନେ ବାରମ୍ବାର ଦେଇ ଚାଲିଛନ୍ତି, ଏଣୁ କ୍ଷମତାକୁ ଏମାନେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଛନ୍ତି କି? ଏଣୁ ଯେଉଁମାନେ ଭୋଟ୍ ଦେଇଛନ୍ତି ସେମାନଙ୍କ ପ୍ରତି ଅସଦାଚରଣ କଲେ ବି ପରବର୍ତ୍ତୀ ନିର୍ବାଚନରେ, ପରବର୍ତ୍ତୀ ସମୟରେ ଆମକୁ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଏମାନେ ଚିନ୍ତା କରୁଛନ୍ତି କି? ନିଶ୍ଚିତ ଭାବରେ ଆଜ୍ଞା ସେ ଜାଣିଛନ୍ତି, କାହିଁକିନା ତାଙ୍କ ପାଖରେ କଳା ଟଙ୍କା ମଜବୁତ ଅଛି, ଯୋଉଟାକି ପୋଲିସ ପାୱାର ତାଙ୍କ ପାଖରେ ଅଛି। ଏମାନେ ଜାଣିଛନ୍ତି ଭୋଟ ସମୟରେ ଲୋକମାନଙ୍କ ଗୋଡ଼ ହାତ ଧରିବେ ଏବଂ ଭୋଟ ସମୟ ଚାଲିଗଲେ ଲୋକମାନଙ୍କ ଚୁଟି ଧରୁଛନ୍ତି। ଆଜ୍ଞା, ବାସ୍ତବରେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ଏଠି ନବୀନ ସରକାର କେତେ ସ୍ପଷ୍ଟ ସରକାର, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଜଣେ ମାଆକୁ ଜଳି ଯଦି ଜଣେ ମାଆକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି ନିଜେ ମନ୍ତ୍ରୀ, ନିଜେ ସେ ସରକାର ଏବଂ ଟାଣୁଆ ମନ୍ତ୍ରୀ, ଯୋଉଠି ମାଆକୁ ସୁରକ୍ଷିତ ନାହିଁ ତେଣୁ ସେଠି ଏ ସରକାର କଣ କରିବ? ଏବଂ ଆଠଗଡରେ ଦୀର୍ଘ 33 ବର୍ଷ ହେଲା ସେ ଏକଛତ୍ରବାଦ ଶାସନ କରି ଚାଲିଛନ୍ତି, ଗୁଣ୍ଡାରା ଶାସନ କରି ଚାଲିଛନ୍ତି, ତେଣୁ ସେହି ପରିପ୍ରେକ୍ଷୀରେ ଆମ ଆଠଗଡ ବିଜେପି ତରଫରୁ ଦୃଢ ନିନ୍ଦା କରୁଛି। ବହୁତ ବହୁତ ଧନ୍ୟବାଦ। ଅଧିକ ଆଲୋଚନା କରୁଥିଲେ ଆମ ସହିତ ଅଭୟ ବାରିକ, ବିଜେପି ନେତା, ଏବଂ ଯେଭଳି ଭାବରେ ଆଲୋଚନା କରୁଥିଲେ ଯେ ଏ ଘଟଣାକୁ ତୀବ୍ର ମାତ୍ରାରେ ବିଜେପି ନିନ୍ଦା କରୁଛି, କାରଣ ଜଣେ ଅସହାୟ ମହିଳା ଯିଏ ନିଜ ଗୁହାରି ଶୁଣିବା ପାଇଁ ଯାଇଥିଲେ, ତାଙ୍କୁ ଜଣେ କୃଷି ମନ୍ତ୍ରୀ ଏଭଳି ବ୍ୟବହାର କରିବା ଏବଂ ମାଡ଼ ମାରି ତଳିଦେବାର ନିର୍ଦ୍ଦେଶ ଦେବା ନିଜ ଲୋକମାନଙ୍କୁ, ଇଏ କେଉଁଠିକାର ନ୍ୟାୟ ଏବଂ କେଉଁଠିକାର ଅହିଂସା ବୋଲି ପ୍ରଶ୍ନ ଉଠାଉଥିଲେ। जदि आपणक आम भिड्टे भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।